ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ସବୁଥର ପରି ଏଥର ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ଖାତାପତ୍ର ସମ୍ବନ୍ଧୀୟ ଏକ ନୂତନ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଛି। ଆଜି ମୁଁ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ ବା ଇୟରଲି ଫିନାନ୍ସିଆଲ ଷ୍ଟେଟମେଣ୍ଟ କ'ଣ, ଏହାକୁ ପ୍ରସ୍ତୁତ କରିବା ଦ୍ୱାରା ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ କି କି ଲାଭ ହୋଇଥାଏ। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଅନୁଷ୍ଠାନ ଯିଏ ଆର୍ଥିକ କାରବାର ସହିତ ଜଡ଼ିତ, ସେ ତାର ଆର୍ଥିକ ବର୍ଷରେ କ'ଣ କରିଥାଏ ନା ବାର୍ଷିକ ଆର୍ଥିକ ବିବରଣୀ ବା ଅଡିଟ୍ ରିପୋର୍ଟ ପ୍ରସ୍ତୁତ କରିଥାଏ। ଆର୍ଥିକ ବର୍ଷ କହିଲେ ଏପ୍ରିଲ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆମେ ବୁଝିଥାଉ। ଏହି ବର୍ଷରେ ସେ ଅନୁଷ୍ଠାନଟି ତାର ଟୋଟାଲ ଆଦାନ ପ୍ରଦାନ, ଆୟ ବ୍ୟୟ ଓ ସମ୍ପତ୍ତି ଦେୟକୁ କ'ଣ କରିଥାଏ ନା ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିଥାଏ। ସେହିପରି ଆମ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଏଥିରୁ ବାଦ ପଡ଼େ ନାହିଁ। ସେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ତାରିଖରେ ପ୍ରତିବର୍ଷ ତାର ଆର୍ଥିକ ବିବରଣୀ ପ୍ରସ୍ତୁତ କରିଥାଏ। କିନ୍ତୁ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ନିଜ ଦ୍ୱାରା ପରିଚାଳିତ ଏକ ଅନୁଷ୍ଠାନ, ସେ ନିଜେ ତାର ବର୍ଷ କ'ଣ କରିଥାଏ ନା ବର୍ଷର ତାରିଖ ସ୍ଥିର କରିଥାଏ। କିଛି ଏସ୍ଏଚଜି ତାର ଗଠନ ତାରିଖକୁ ନେଇ, ତ କିଛି ଏସ୍ଏଚଜି କ୍ୟାଲେଣ୍ଡର ବର୍ଷ, ଯେପରି ଜାନୁଆରୀ 1ରୁ ଡିସେମ୍ବର 31କୁ ନେଇ, ଆଉ କିଛି ଏସ୍ଏଚଜି ମଧ୍ୟ ଆପଣମାନଙ୍କର ଏପ୍ରିଲ 1ରୁ ମାର୍ଚ୍ଚ 31କୁ ନେଇ କ'ଣ କରିଥାନ୍ତି ନା ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିଥାନ୍ତି। ଏବେ ଆମେ ଜାଣିବା ସେହି ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ କ'ଣ। ତ ଆପଣମାନେ ଦେଖନ୍ତୁ, ଯାହାକୁ ଆମେ କହୁଛନ୍ତି ଇଂଲିଶରେ କ'ଣ, ଇୟରଲି ଫିନାନ୍ସିଆଲ ଷ୍ଟେଟମେଣ୍ଟ। ତ ଯେଉଁ ବିବରଣୀ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆଦାନ ପ୍ରଦାନ, ଆୟ ବ୍ୟୟ, ସମ୍ପତ୍ତି ଦେୟ ବିଷୟରେ ସବିଶେଷ ଧାରଣା ମିଳିଥାଏ, ତାହାକୁ ଆମେ ବାର୍ଷିକ ଆର୍ଥିକ ବିବରଣୀ କହିଥାଉ। ତ ପ୍ରଥମେ ଆପଣମାନଙ୍କର ଆସିଲା ଆଦାନ ପ୍ରଦାନ। ଆଦାନ କ'ଣ, ପ୍ରଦାନ କ'ଣ, ତାହା ଆପଣ ପୂର୍ବ ଭିଡ଼ିଓରୁ ମୋର ଜାଣିସାରିଛନ୍ତି। ଗୋଷ୍ଠୀକୁ ଯେଉଁ ଯେଉଁ ସୂତ୍ରରୁ ବର୍ଷକ ମଧ୍ୟରେ ଟଙ୍କା ଆସିଥାଏ, ତାହାକୁ ଆମେ କହିଥାନ୍ତି ଆଦାନ। ସେହିପରି ସେଇ ବର୍ଷକ ମଧ୍ୟରେ ଗୋଷ୍ଠୀ ଯେଉଁ ଯେଉଁ ସୂତ୍ରକୁ କ'ଣ କରିଥାଏ, ଟଙ୍କା ଦେଇଥାଏ, ତାହାକୁ ଆମେ କ'ଣ କହିଥାନ୍ତି ନା ପ୍ରଦାନ କହିଥାନ୍ତି। ତାପରେ ଆସିଲା ଆପଣମାନଙ୍କର ଆୟ। ଆୟ ହେଉଛି ଗୋଷ୍ଠୀର ଆୟ ଆମେ କାହାକୁ କହିବା ନା ଗୋଷ୍ଠୀକୁ ଯେଉଁ ଟଙ୍କା ଆସିଥାଏ, ତାକୁ କିନ୍ତୁ ବର୍ତ୍ତମାନ ଫେରାଇବାର ଦାୟିତ୍ୱ ନଥାଏ, ତାହାକୁ ଆମେ କହିଥାନ୍ତି କ'ଣ ନା ଗୋଷ୍ଠୀର ଆୟ ବା ଇନକମ୍। ଏକ୍ଜାମ୍ପଲ ଆପଣମାନଙ୍କର ଆୟର କ'ଣ ନା ଯେପରି ଆପଣମାନଙ୍କର ଆସିଲା କ'ଣ ନା ସୁଧ। ଆଭ୍ୟନ୍ତରୀଣ ଋଣ ଯେଉଁ ସଦସ୍ୟମାନେ ନିଅନ୍ତି, ତାର ସୁଧ ଆସେ ନା ନାହିଁ? ତ ସେଇ ସୁଧ ହେଉଛି ଆପଣମାନଙ୍କର କ'ଣ ନା ଗୋଟିଏ ଆୟର ଉଦାହରଣ। ସେହିପରି ବ୍ୟାଙ୍କ ସୁଧ ଆସେ ନା ନାହିଁ? ଆମେ ବ୍ୟାଙ୍କରେ ଯେଉଁ ଟଙ୍କା ଦିଅନ୍ତି, ଜମା ରଖନ୍ତି, ସେଥିରେ ବି ସୁଧ ଆସିଥାଏ। ବ୍ୟାଙ୍କ ଆପଣଙ୍କୁ ସୁଧ ଦିଏ, ତାହେଲେ ବ୍ୟାଙ୍କ ସୁଧ ମଧ୍ୟ ଗୋଟେ ଗୋଷ୍ଠୀର କ'ଣ ହେଇଥାଏ ନା ଆୟ ହୋଇଥାଏ। ସେହିପରି ଆପଣମାନଙ୍କର ଆଉ କ'ଣ ଆସିଥାଏ ନା ଆପଣମାନଙ୍କର ଗୋଷ୍ଠୀକୁ ଆର୍ ଏଫ୍ ଆସିଥାଏ, ଆବର୍ତ୍ତନ ପାଣ୍ଠି ଆସିଥାଏ, ସେ ମଧ୍ୟ ଆପଣମାନଙ୍କର ଗୋଟେ କ'ଣ ନା ଆୟର ଉଦାହରଣ। ଆକୁ ଛାଡ଼ିଲା ପରେ ଜୋରିମାନା ମଧ୍ୟ ଗୋଷ୍ଠୀକୁ ଆସିଥାଏ। କୌଣସି କାରଣରୁ ସଦସ୍ୟମାନେ ଯଦି ନିୟମର ଖିଲାପି ହୁଅନ୍ତି, ତାହେଲେ ମଧ୍ୟ ସେ ଗୋଷ୍ଠୀକୁ କ'ଣ କରିଥାନ୍ତି? ଜୋରିମାନା ଦେଇଥାନ୍ତି। ତାହେଲେ ଏଇ ଜୋରିମାନା ମଧ୍ୟ କାହାର ଉଦାହରଣ ନା ଆପଣମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ଗୋଟେ ଆୟର ଉଦାହରଣ। ଆକୁ ଛାଡ଼ିଲା ପରେ ସେ ଯଦି କିଛି ଆଉ କେଉଁଠି ସରକାରୀ ହଉ କି ବେସରକାରୀ ହଉ, ସେଠି ଯଦି ସେ କିଛି ସହାୟତା ପାଉଛି, ସେ ମଧ୍ୟ ଆପଣମାନଙ୍କର କାହାର ଉଦାହରଣ ନା ଆୟର ଉଦାହରଣ। ଏହା ସହିତ ଯଦି ସେ ସ୍ୱୟଂ ସହାୟକ ଗୋଷ୍ଠୀଟି କିଛି ଲାଇଭଲିହୁଡ୍ ଆକ୍ଟିଭିଟି କରୁଛି, ସେଥିରୁ ମଧ୍ୟ ଯଦି ସେ କିଛି ଇନକମ୍ କରୁଛି, ତ ତାକୁ ଆମେ କହିବା କ'ଣ ନା ସେ ଗୋଷ୍ଠୀର କ'ଣ ଆୟ ବୋଲିକି କହିବା। ଏହା ସହିତ ଗୋଷ୍ଠୀ ଆରମ୍ଭରୁ ମଧ୍ୟ ଆପଣମାନଙ୍କର ଗୋଟେ ଏଣ୍ଟ୍ରି ଫି ବା ପ୍ରବେଶିକା ଦେୟ ଆସିଥାଏ, ତାକୁ ମଧ୍ୟ ଆମେ କ'ଣ କହିଥାନ୍ତି ନା ଗୋଷ୍ଠୀର ଆୟ ବୋଲି କହିଥାନ୍ତି। ଏସବୁ ହେଉଛି ସାଧାରଣତଃ ଗୋଟେ ଗୋଷ୍ଠୀର କ'ଣ ନା ଆୟର ଉଦାହରଣ ଅଟେ। ତାପରେ ଯିବା ଆମେ କ'ଣ ବ୍ୟୟ ବା ଏକ୍ସପେଣ୍ଡିଚର। ତ ବ୍ୟୟ ଆମେ କାହାକୁ କହିବା ନା ଗୋଷ୍ଠୀ ଗୋଷ୍ଠୀରୁ ଯେଉଁ ଟଙ୍କାଟି ଯାଇଥାଏ ଆଉ ସେ ଗୋଷ୍ଠୀକୁ ରିଟର୍ନ କରିନଥାଏ, ତାହାକୁ ଆମେ କ'ଣ କହିଥାନ୍ତି ନା ଗୋଷ୍ଠୀର ବ୍ୟୟ କହିଥାନ୍ତି। ତାହେଲେ କେଉଁ ଟଙ୍କାଟା ଗୋଷ୍ଠୀରୁ ଯାଇଥାଏ ଆଉ ଫେରି ନଥାଏ? ଯେପରିକି ଆପଣଙ୍କ ଉଦାହରଣ ହେଲା କ'ଣ ବ୍ୟୟର ନା ଗସ୍ତ ଖର୍ଚ୍ଚ। ସେଟା ଆପଣମାନଙ୍କର ଥରେ ଖର୍ଚ୍ଚ ହେଲା ପରେ ଆଉ ସେ ଗୋଷ୍ଠୀକୁ ରିଟର୍ନ ଆସିଥାଏ କି? ତାହେଲେ ତାକୁ ଆମେ କହିବା କ'ଣ ନା ଗୋଷ୍ଠୀର କାହାର ଉଦାହରଣ? ବ୍ୟୟର ଉଦାହରଣ। ସେହିପରି ଆଉ କ'ଣ ଆପଣମାନଙ୍କର ହେଇପାରେ? ଆପଣମାନଙ୍କର ଷ୍ଟେସନାରୀ ଖର୍ଚ୍ଚ ଯେମିତି କରୁଛନ୍ତି, କଲମ ହଉ କି ପେନ୍ ହଉ କି ଖାତା ହଉ, ଆକୁ ସବୁ କିଣୁଛନ୍ତି, ତାହେଲେ ସେ କାହାର ଉଦାହରଣ ହବ ନା ଆପଣମାନଙ୍କର ବ୍ୟୟର ଉଦାହରଣ ହବ। ଆକୁ ଛାଡ଼ିଲା ପରେ ଯଦି ଆନୁଷ୍ଠାନିକ ଖର୍ଚ୍ଚ ଆଉ କିଛି ବି ଗୋଟେ ଗୋଷ୍ଠୀ କରୁଛି, ତ ସେ ସବୁ ହେଉଛି ଆପଣମାନଙ୍କର କ'ଣ ନା ବ୍ୟୟର ଉଦାହରଣ ଅଟେ। ଅର୍ଥାତ୍ ଯୋଉ ଟଙ୍କାଟା ଗୋଷ୍ଠୀରୁ ଯାଉଛି ଆଉ ସେ ଆସୁନାହିଁ, ତ ତାକୁ ଆମେ କହିବା କ'ଣ ନା ଗୋଷ୍ଠୀ ଲାଗି ଗୋଟେ କ'ଣ ବ୍ୟୟ ଅଟେ। ଏକ୍ଜାମ୍ପଲ୍ ଅଫ୍ କ'ଣ ନା ଏକ୍ସପେଣ୍ଡିଚର ବା ବ୍ୟୟ। କାହାର ବ୍ୟୟ ନା ଏସ୍ଏଚ୍ଜିର ବ୍ୟୟ। ଅର୍ଥାତ୍ ଯୋଉ ଟଙ୍କାଟା ଆସୁଛି ଆମକୁ କାହାକୁ ବର୍ତ୍ତମାନ ଫେରାଇବାର ଦାୟିତ୍ୱ ନାହିଁ, ତାକୁ ଆମେ କହୁଛନ୍ତି କ'ଣ ଆୟ। ଯୋଉ ଟଙ୍କାଟା ଯାଉଛି ପୁନଃ ଆଉ ଏସ୍ଏଚ୍ଜିକି ଆସୁନାହିଁ, ତାକୁ ଆମେ କହୁଛନ୍ତି କ'ଣ ଏସ୍ଏଚ୍ଜିର ବ୍ୟୟ ବୋଲି କହୁଛନ୍ତି। ତାପରେ ଯିବା ଏବେ ଆମେ କୋଉଠିକି ନା ଗୋଷ୍ଠୀର ସମ୍ପତ୍ତି ବା ଆସେଟ୍ କହିଲେ ଆମେ କାରଣ ବୁଝିବା। ତ ଗୋଷ୍ଠୀର ସମ୍ପତ୍ତି ଆମେ କାହାକୁ କହିବା? ଗୋଷ୍ଠୀର ଟଙ୍କା ବର୍ତ୍ତମାନ ଆପଣମାନଙ୍କର ଯେଉଁଠି ଯେଉଁଠି ଅଛି ତାକୁ ଆମେ କହିବା କ'ଣ ନା ଗୋଷ୍ଠୀର ସମ୍ପତ୍ତି। ତାହେଲେ ଆପଣ କୁହନ୍ତୁ, ଗୋଷ୍ଠୀର ସମ୍ପତ୍ତି କୋଉଠି କୋଉଠି ସାଧାରଣତଃ ଟଙ୍କା ବର୍ତ୍ତମାନ ଗୋଷ୍ଠୀର ରହିଥାଇ ରହିଥିବ? ହାତ ଜମା ଆକାରରେ ଥାଇପାରେ, ଯାହାକୁ ଆମେ କହୁଛନ୍ତି କ୍ୟାସ୍ ଇନ୍ ହ୍ୟାଣ୍ଡ, ସେ ହିସାବରେ ଥାଇପାରେ। ନଚେତ ବ୍ୟାଙ୍କରେ ଜମା ହିସାବରେ ଥାଇପାରେ, ଯୋଉଟା ଆମେ କହୁଛନ୍ତି ବ୍ୟାଙ୍କ ଜମା। ସଦସ୍ୟଙ୍କ ଉପରେ କ'ଣ ଥାଏ? ଋଣ ବକେୟା ଥାଏ, ସେ ମଧ୍ୟ ହବ କ'ଣ ନା ଗୋଟେ ଗୋଷ୍ଠୀର କ'ଣ ନା ସମ୍ପତ୍ତିର ଉଦାହରଣ। ଆକୁ ଛାଡ଼ିଲା ପରେ ଯଦି ଆପଣମାନଙ୍କର ଗୋଷ୍ଠୀ ଯଦି ଆଉ କିଛି କୋଉଠି କାର୍ଯ୍ୟକଳାପ କରିଛି ବା କୋଉଠି ଟଙ୍କା ରଖିଛି, ଯେପରିକି ଫିକ୍ସଡ ଡିପୋଜିଟ୍ ହେଲା, ଯଦି ଏମିତି କିଛି ରଖିଛି, ତାହେଲେ ସେ ମଧ୍ୟ ଗୋଟେ ଗୋଷ୍ଠୀର କ'ଣ ସମ୍ପତ୍ତି। ଆକୁ ଛାଡ଼ିଲା ପରେ ଯଦି ଗୋଷ୍ଠୀଟି କିଛି ଯନ୍ତ୍ରପାତି କିଣିଛି, ମନେକର ଯେ ଧାନ ମେସିନଟେ କିଣିଛି କି ଅଟୋ କିଣିଛି, ଏମିତି କିଛି କି ମେସିନ କିଣିଛି, ତ ବର୍ତ୍ତମାନ ତାର ଭ୍ୟାଲୁ ଯାହା, ତ ସେଇଟାକୁ ଆମେ କହିବା କ'ଣ ନା ଗୋଷ୍ଠୀର ସମ୍ପତ୍ତି। ମନେକର ଯେ ସେ 15,000 ଟଙ୍କାରେ କିଣିଥିଲା, ଆପଣ 2 ବର୍ଷ ପରେ ସେଇ 15,000 ଟଙ୍କାକୁ କାଲକୁଲେସନ ନେଇପାରିବେ ନାହିଁ। ତାର ଡିପ୍ରେସନ ଭ୍ୟାଲୁ ଯାହା ଥିବ ବର୍ତ୍ତମାନ, ତ ଆପଣଙ୍କୁ ସେଇ ହିସାବରେ କାଲକୁଲେସନ କରିକି ସମ୍ପତ୍ତି ହିସାବରେ ତାକୁ ନେବାକୁ ପଡ଼ିବ। ଅର୍ଥାତ୍ ଗୋଷ୍ଠୀର ଟଙ୍କା ଆପଣଙ୍କର ଯେଉଁଠି ଯେଉଁଠି ବର୍ତ୍ତମାନ ଅଛି ତାକୁ ଆମେ କହୁଛନ୍ତି କ'ଣ ନା ଗୋଷ୍ଠୀର ସମ୍ପତ୍ତି ବା ଆସେଟ୍ ବୋଲି କହୁଛନ୍ତି। ତାପରେ ରହିଲା କ'ଣ ଦେୟ। ଦେୟ ଆମେ କାହାକୁ କହିବା ନା ଗୋଷ୍ଠୀର ଟଙ୍କା ଭବିଷ୍ୟତରେ ହୁଏ ଯାହାକୁ ଯାହା ଦବାରେ ଅଛି ତାକୁ ଆମେ କହୁଛନ୍ତି କ'ଣ ନା ଗୋଷ୍ଠୀର ଦେୟ ବା ଦାୟିତ୍ୱ, ବା ତାକୁ ଆମେ ଇଂଲିଶରେ କହୁଛନ୍ତି କ'ଣ ନା ଲାଇବିଲିଟିଜ୍ ବୋଲି କହୁଛନ୍ତି। ତାହେଲେ ଗୋଷ୍ଠୀର ଟଙ୍କା ଆପଣମାନେ ଭାବୁଛନ୍ତି କାହାକୁ କାହାକୁ ଭବିଷ୍ୟତରେ ଦବାକୁ ଅଛି? ତାହେଲେ ମୋତେ କୁହନ୍ତୁ, ମୁଁ ସଞ୍ଚୟ ଗୋଷ୍ଠୀକି ଦଉଛି 10 ଟଙ୍କା, ତାହେଲେ ମୋତେ ଇନ୍ ଫ୍ୟୁଚରରେ ନେବାକୁ ଅଛି ନା ନାହିଁ? ତାହେଲେ ସଭ୍ୟମାନଙ୍କ ସଞ୍ଚୟ ହେଉଛି ଆପଣମାନଙ୍କର କାହାର ଉଦାହରଣ ନା ଗୋଟେ ଦେୟର ଉଦାହରଣ। ସେହିପରି ଯଦି ଗୋଷ୍ଠୀଟି କାହାଠାରୁ କିଛି ଋଣ ଆଣିଛି, ଯେପରି ଆପଣଙ୍କର ବ୍ୟାଙ୍କ ଠାରୁ ହେଇପାରେ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ଠାରୁ ହେଇପାରେ, ତ ତାର ଯଦି ଋଣ କିଛି ଫେରସ୍ତ କରିବାର ଅଛି, ତାହେଲେ ସେ ହେଉଛି ତାର କାହାର ଉଦାହରଣ ନା ଦେୟର ଉଦାହରଣ। ତ ଯୋଉଟା ହେଉଛି ଆପଣମାନଙ୍କର କ'ଣ ନା ବାହ୍ୟ ଅନୁଷ୍ଠାନର ଋଣ ବକେୟା। ତ ଇଏ ହେଲା ଆପଣମାନଙ୍କର କ'ଣ ନା ଦେୟର ଉଦାହରଣ ଅଟେ। ତ ଏହା ହେଲା ଆପଣମାନଙ୍କର କ'ଣ ନା ସମ୍ପତ୍ତି। ସମ୍ପତ୍ତି ହେଉଛି କ'ଣ? ବର୍ତ୍ତମାନ ଗୋଷ୍ଠୀର ଟଙ୍କା ଯୋଉଠି ଯୋଉଠି ଅଛି ତାକୁ ଆମେ କହୁଛନ୍ତି ସମ୍ପତ୍ତି। ସେହିପରି ଭବିଷ୍ୟତରେ ଗୋଷ୍ଠୀକୁ ଯେଉଁ ଯେଉଁ ଟଙ୍କା ଦବାକୁ ଅଛି ତାକୁ ଆମେ କହୁଛନ୍ତି କ'ଣ ନା ଗୋଷ୍ଠୀର ଦେୟ। ଏବେ ଆମେ ଜାଣିଲେ କ'ଣ ନା ଯେଉଁ ବିବରଣୀ ଆମକୁ କ'ଣ କରିଥାଏ ନା ବର୍ଷକ ମଧ୍ୟରେ ଗୋଟିଏ ଗୋଷ୍ଠୀ କେତେ ଆଦାନ କରିଛି, କେତେ ପ୍ରଦାନ କରିଛି, ସେହି ଆଦାନ ପ୍ରଦାନକୁ ଦେଖିକିନି ଆମେ ଯେଉଁ ସମ୍ପତ୍ତି ଆଉ ଦାୟିତ୍ୱ ଆଉ ଗୋଷ୍ଠୀର ଆୟ ଆଉ ବ୍ୟୟ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ତଥ୍ୟ ଆମେ ପାଇଥାନ୍ତି, ତାକୁ ଆମେ କହିଥାନ୍ତି କ'ଣ ନା ବାର୍ଷିକ ଆର୍ଥିକ ବିବରଣୀ। ତାହେଲେ ଆପଣମାନେ ଭାବନ୍ତୁ, ଗୋଟେ ଗୋଷ୍ଠୀ ତାର ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦରକାର ନା ଦରକାର ନୁହଁ? ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉଥିଲେ, ତ ଆପଣମାନେ ମନେ ପକାନ୍ତୁ, ପ୍ରତିବର୍ଷ ଆମକୁ ଗୋଟେ କ'ଣ ଦିଆଯାଏ ନା ପ୍ରୋଗ୍ରେସ ରିପୋର୍ଟ ଦିଆଯାଏ। କାହିଁକି ଦିଆଯାଏ ନା ପିଲାଟି ବର୍ଷ ମଧ୍ୟରେ କେତେ କ'ଣ କରିଛି ନା ଡେଭଲପ୍ କରିଛି, କେଉଁ କ୍ଷେତ୍ରରେ କେତେ ଅଗ୍ରଗତି କରିଛି, ସେ ସମ୍ବନ୍ଧରେ ଜାଣିବାକୁ ଆମକୁ କ'ଣ ଦିଆଯାଇଥାଏ ନା ଗୋଟେ ପ୍ରୋଗ୍ରେସ ରିପୋର୍ଟ ମିଳିଥାଏ। ତ ସେହିପରି ଗୋଟେ ଏସ୍ଏଚ୍ଜି ମଧ୍ୟ ବର୍ଷକ ମଧ୍ୟରେ କେତେ ଅଗ୍ରଗତି କରିଛି ତା ପାଇଁ ନିଶ୍ଚିତ ଭାବେ ଆମକୁ କ'ଣ କରିବା ଦରକାର ନା ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦରକାର। ତ ଏବେ ଚାଲନ୍ତୁ ଜାଣିବା ଏହି ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦ୍ୱାରା ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର କ'ଣ ଲାଭ ହୋଇଥାଏ। ସ୍ୱୟଂ ସହାୟକ ଗୋଷ୍ଠୀର ବର୍ଷକ ମଧ୍ୟରେ ହୋଇଥିବା ସମସ୍ତ ଆର୍ଥିକ କାରବାରକୁ ଜଣାଇ ଲାଭ କ୍ଷତିର ହିସାବ ଦେଇଥାଏ। କିଏ ସେ ନା ବାର୍ଷିକ ଆର୍ଥିକ ବିବରଣୀ। ତ ସମସ୍ତ ଆର୍ଥିକ କାରବାର ମାନେ ତ ଆଦାନକୁ ଜଣେଇଲା, ପ୍ରଦାନକୁ ଜଣେଇଲା, ସମ୍ପତ୍ତିକୁ ଜଣେଇଲା, ଦାୟିତ୍ୱକୁ ଜଣେଇଲା, ତା ସହିତ ଆପଣଙ୍କର ଆୟ କେତେ ଜଣେଇଲା, ବ୍ୟୟ କେତେ ଜଣେଇଲା। ତ ଆମେ ଯେତେବେଳେ ସବୁ ବିବରଣୀ ଜାଣିପାରୁଛନ୍ତି, ତାହେଲେ ଗୋଷ୍ଠୀଟି କେତେ ଲାଭରେ ଅଛି ବା କେତେ କ୍ଷତିରେ ଅଛି, ତାହା ଆମେ ଏହି ବାର୍ଷିକ ବିବରଣୀକୁ ଦେଖି କ'ଣ କରିପାରିବା ନା ଜାଣିପାରିବା। ସେହିପରି ଦେଲା, ଏହା ଗୋଷ୍ଠୀର ପ୍ରଗତିର ବାର୍ତ୍ତା ପ୍ରଦାନ କରିଥାଏ। ତ ଗୋଷ୍ଠୀଟି ପୂର୍ବ ବର୍ଷ କେତେ ତାର ଲାଭ ହୋଇଥିଲା ବା କ୍ଷତି ହୋଇଥିଲା, ଏ ବର୍ଷ ଗୋଷ୍ଠୀଟି କେତେ ଲାଭ ହେଲା ବା କେତେ କ୍ଷତି ହେଲା, ତା ମାନେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଗୋଷ୍ଠୀର କ'ଣ ପରିବର୍ତ୍ତନ ହେଲା, ତାହା ଆମକୁ କିଏ ଦେଖାଇଥାଏ ନା ଆପଣମାନଙ୍କର ଏଇ ବାର୍ଷିକ ଆର୍ଥିକ ବିବରଣୀ ଦେଖାଇଥାଏ। ତାପରେ ଆସିଲା, ଏହି ବିବରଣୀକୁ ଦେଖି ସ୍ୱୟଂ ସହାୟକ ଗୋଷ୍ଠୀଟି ଆଗାମୀ ବର୍ଷ ନିମନ୍ତେ ଯୋଜନା ପ୍ରସ୍ତୁତ କରିଥାଏ। ତ ଆପଣମାନଙ୍କର ଯେତେବେଳେ ବାର୍ଷିକ ଆର୍ଥିକ ବିବରଣୀ ଦେଖିବେ, ଗୋଷ୍ଠୀଟି ଲାଭ ହେଉଥାଉ ବା କ୍ଷତି ହେଇଥାଉ, ଯଦି ଲାଭ ହେଇଛି ଆମେ ନିହାତି ଚେଷ୍ଟା କରିବା ଆଗାମୀ ବର୍ଷକୁ ଏ ଯେଉଁ ଲାଭ ଯେତିକି ହେଇଛି ତାଠାରୁ ଆମେ କେମିତି ଆହୁରି ଅଧିକ ଲାଭ କରିବା, କ'ଣ କଲେ ଆମକୁ ସେଇ ଲାଭାଂଶଟା ଆମ ଗୋଷ୍ଠୀକୁ କ'ଣ କରିପାରିବ, ଆସିପାରିବ। ଯଦି କ୍ଷତି ହୋଇଛି, ତାହେଲେ କାହିଁକି ସେ ଗୋଷ୍ଠୀଟି କ'ଣ ହେଲା ନା କ୍ଷତି ରହିଲା, ତ କ'ଣ କଲେ ଗୋଷ୍ଠୀର ଆଉ କ୍ଷତି ଆଉ ହେବ ନାହିଁ, ତାହା ମଧ୍ୟ ଆମେ କ'ଣ କରିପାରିବା, ଜାଣିପାରିବା ଯେ କ'ଣ କଲେ ନା ଆମେ ଯଦି ଏଇ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆମେ ଆଗାମୀ ବର୍ଷ ପାଇଁ କ'ଣ କରିପାରୁଛନ୍ତି ନା ଯୋଜନାଟିଏ ପ୍ରସ୍ତୁତ କରିପାରୁଛନ୍ତି। ଆମର ୱିକ୍ ପଏଣ୍ଟ କ'ଣ, ଆମର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ଆମେ ୱିକ୍ କେମିତି କମେଇକି ଆଗକୁ ଷ୍ଟ୍ରଙ୍ଗକୁ ନେବା, ତାହା ଆମେ କ'ଣ କରିପାରୁଛନ୍ତି ନା ଜାଣିପାରୁଛନ୍ତି। କାହା ଦ୍ୱାରା ନା ଆପଣମାନଙ୍କର ଏହି ବାର୍ଷିକ ଆର୍ଥିକ ବିବରଣୀ ଦ୍ୱାରା। ତାପରେ ଆସିଲା, ଏହି ବିବରଣୀ ଦ୍ୱାରା ଗୋଷ୍ଠୀକୁ ବାହ୍ୟ ସଂସ୍ଥାରୁ ବିଭିନ୍ନ ତାଲିମ ତଥା ଆର୍ଥିକ ସହାୟତା ଓ ଋଣ ଇତ୍ୟାଦି ପାଇବାରେ ସହାୟତା କରିଥାଏ। ତ ଯେତେବେଳେ ଆମର ଏଇ ଗୋଷ୍ଠୀଟି ଆମକୁ କ'ଣ କରିଥାଏ ନା ଆମେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ଆମେ ଗୋଷ୍ଠୀର ଟୋଟାଲ ଆର୍ଥିକ କାରବାର ଗୋଟେ ସଂସ୍ଥାକୁ ଦେଖାଉଛନ୍ତି, ତ ସଂସ୍ଥାଟି ଆପଣମାନଙ୍କର ଆର୍ଥିକ କାରବାରକୁ ଦେଖିକି ନିଶ୍ଚିତ ଭାବେ ଆପଣଙ୍କୁ କ'ଣ କରିବ, ଯଦି ଆପଣଙ୍କ ଗୋଷ୍ଠୀ କେଉଁ କ୍ଷେତ୍ରରେ ଦୁର୍ବଳତା ଅଛି ବା କେଉଁ ପଏଣ୍ଟ ପାଇଁ ହିଁ ଆପଣ ଆଜି ଲସ୍ରେ ଅଛନ୍ତି, ତାହେଲେ ସେ ପଏଣ୍ଟକୁ ଆପଣମାନଙ୍କୁ କ'ଣ କରିବ ନା ତାଲିମ ଦେଇକି ଆଗକୁ କେମିତି ସେ ପଏଣ୍ଟଟା ଆପଣମାନଙ୍କର ଆଉ ନ ଆସିବ, ଆପଣ ଆହୁରି ଷ୍ଟ୍ରଙ୍ଗ ହେଇପାରିବେ, ତା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେବ। ଏହା ସହିତ ଆପଣମାନଙ୍କର ଯେଉଁ ବାହ୍ୟ ଅନୁଷ୍ଠାନ ରହିଲା, ସେ ମଧ୍ୟ ଆପଣଙ୍କୁ କ'ଣ କରିପାରିବ ନା ଆପଣମାନଙ୍କର ଏହି ରିପୋର୍ଟକୁ ଦେଖିକି, ଯଦି ଆପଣଙ୍କର ଗୋଟେ ଭଲ ରିପୋର୍ଟ ଆପଣଙ୍କର ଅଛି ବା ସେହି ମାତ୍ରାରେ ଆପଣଙ୍କର ଅଗ୍ରଗତି ଆର୍ଥିକ କାରବାରରେ ହେଇଛି, ତାହେଲେ ସେ ଆପଣଙ୍କୁ ନିଶ୍ଚିତ ଭାବେ ଆର୍ଥିକ ସହାୟତା ସହିତ ଯଦି ଆପଣ ଋଣ ବି ଚାହୁଁଛନ୍ତି ତାହେଲେ ଆଣିପାରିବେ। ତାପରେ ଆସିଲା, ଯଦି ବର୍ଷକ ମଧ୍ୟରେ ଗୋଷ୍ଠୀର ଆର୍ଥିକ କାରବାରରେ କିଛି ତ୍ରୁଟି ଥାଏ, ତାହାକୁ ଆମେ କ'ଣ କରିପାରିବା, ସମାଧାନ କରିପାରିବା। ଆପଣଙ୍କର କୌଣସି ଆର୍ଥିକ କାରବାରରେ ଆପଣ ଖାତା ଲେଖିଲା ପରେ ମଧ୍ୟ ଆପଣ ତ୍ରୁଟି ଜାଣିପାରି ନାହାନ୍ତି, ତାହେଲେ ଆପଣ ଏଇ ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କଲେ ଜାଣିପାରିବେ କେଉଁ କ୍ଷେତ୍ରରେ ଆପଣ ଅଧିକ ପଇସା ଖର୍ଚ୍ଚ କରିଛନ୍ତି ବା କେଉଁ କ୍ଷେତ୍ରରେ ଆପଣଙ୍କର ଟଙ୍କାର ହିସାବ ମିଳିପାରୁନାହିଁ। ତାହେଲେ ଆପଣ ଯେଉଁ ବି ତ୍ରୁଟି ଅଛି ତାକୁ ଆପଣ କ'ଣ କରିପାରିବେ ନାହିଁ, ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ କରିବା ଦ୍ୱାରା ସେ ତ୍ରୁଟିକୁ ଜାଣିକି ଆପଣ ତାକୁ ସମାଧାନ କରିପାରିବେ, ଯେମିତି ଆଗାମୀ ବର୍ଷକୁ ଆଉ ସେ ତ୍ରୁଟି ନ ହୁଏ ତା ପାଇଁ ଆପଣ ଚିନ୍ତା କରିପାରିବେ। ଆଉ କ'ଣ ଲାଭ ହେଇପାରିବ ନା ଗୋଷ୍ଠୀର ସମସ୍ତ ସଦସ୍ୟମାନଙ୍କର ଗୋଷ୍ଠୀ ପ୍ରତି ବିଶ୍ୱାସ ଓ ଏକାଗ୍ରତା ଆସିବ। ଯେତେବେଳେ ଗୋଟିଏ ସଦସ୍ୟଟେ ଆପଣଙ୍କୁ କ'ଣ କରୁଛି, ସଞ୍ଚୟ ଦେଉଛି, ଯେଉଁ ଋଣ ନେଉଛି ତାର ସୁଧ ଦେଉଛି, ତା ମନରେ ନିଶ୍ଚିତ ଭାବେ କ'ଣ ଥିବ ନା ଶଙ୍କା ଥିବ, ମୁଁ ଏତେ ଟଙ୍କା ଗୋଷ୍ଠୀକି ଦେଉଛି, ପ୍ରକୃତରେ ଗୋଷ୍ଠୀରେ ସେ ଟଙ୍କାଟା ସୁରକ୍ଷିତ ଅଛି କି ନାହିଁ। ଯେତେବେଳେ ଆପଣ ଆର୍ଥିକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ବାର୍ଷିକ ଆର୍ଥିକ ବିବରଣୀ, ତ ସେଥିରୁ ଗୋଷ୍ଠୀର କ'ଣ ହେଇପାରୁଛି ନା ଲାଭ କ'ଣ ଜାଣିପାରୁଛନ୍ତି ବା କ୍ଷତି କ'ଣ ଜାଣିପାରୁଛନ୍ତି। ଯଦି ଆପଣ ଲାଭ ଦେଖେଇଲେ, ତାହେଲେ ସେ ସଦସ୍ୟଟି କ'ଣ ହେବ ନା ମୋର ଏତେ ଟଙ୍କା କ'ଣ ହେଇଛି ନା ଯେଉଁ 100 100 ଟଙ୍କା ସଞ୍ଚୟ କଲି, 1200 ଟଙ୍କା ବର୍ଷକୁ ଦେଲି, ତାହେଲେ 1200 ଟଙ୍କା ମୁଁ ଗୋଷ୍ଠୀରେ ରଖିକି ସେଇ 1200 ଟଙ୍କା ପରିବର୍ତ୍ତେ ମୁଁ ଏତିକି ଟଙ୍କା ଗୋଷ୍ଠୀରୁ କ'ଣ କରିପାରୁଛି ନା ଲାଭ ପାଇପାରୁଛି। ଯଦି ବି କ୍ଷତିରେ ଅଛି, ତାହେଲେ ସେ ସଦସ୍ୟଟି ଜାଣିପାରିବ ପ୍ରକୃତରେ ଗୋଷ୍ଠୀଟି କାହିଁକି କ୍ଷତି ହେଲା, ମୋର କ'ଣ ଭୁଲ ରହିଲା, ମୋ ଗୋଷ୍ଠୀଟା କ'ଣ ହେଲା ନା ଆଜି ଆର୍ଥିକ କାରବାରରେ କ'ଣ ଅଛି ନା କ୍ଷତିରେ ଅଛି। ତ ସେଥିପାଇଁ ତାର ଯେତେବେଳେ ଆମେ ହିସାବ ସେ ସଦସ୍ୟମାନଙ୍କୁ ଜଣାଉଛନ୍ତି, ତାହେଲେ ସଦସ୍ୟମାନଙ୍କର ଗୋଷ୍ଠୀ ପ୍ରତି କ'ଣ ଆସିବ ନା ବିଶ୍ୱାସ ଆସିବ, ତା ସହିତ କ'ଣ ଆସିବ ନା ଏକାଗ୍ରତା, କ'ଣ କଲେ ଗୋଷ୍ଠୀ ଆଗକୁ ଯାଇପାରିବ ସେ ଦିଗ ପ୍ରତି ତାଙ୍କର କ'ଣ ଆସିବ ନା ଏକାଗ୍ରତା ଆସିବ। ତାପରେ ଆସିଲା, ଏହି ବିବରଣୀ ଗୋଷ୍ଠୀର ଆର୍ଥିକ ସ୍ଥିତିର ଏକ ପ୍ରତିଛବି ରୂପେ କାର୍ଯ୍ୟ କରିଥାଏ। କିପରି ନା ଆପଣମାନେ ଯେହେତୁ ଏହି ବିବରଣୀରେ ଟୋଟାଲ ବର୍ଷକ ମଧ୍ୟରେ ହୋଇଥିବା ଗୋଷ୍ଠୀର ଆଦାନ ପ୍ରଦାନ, ଆୟ ବ୍ୟୟ, ସମ୍ପତ୍ତି ଦେୟ ଟୋଟାଲ ଆପଣମାନେ ଦେଖାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ବର୍ଷକ ମଧ୍ୟରେ ଯାହା ବି କାରବାର ହେଇଛି, ସେ ଆପଣଙ୍କୁ କ'ଣ କରିବ ନା ଗୋଟେ ପ୍ରତିଛବି ରୂପେ ସମସ୍ତ ସଦସ୍ୟକୁ, ତାର ବାହ୍ୟ ଅନୁଷ୍ଠାନକୁ କ'ଣ କରିବ ନା ପ୍ରତିଛବି ରୂପେ ଦେଖାଇବ। ଏହା ହେଲା ଆପଣମାନଙ୍କର କ'ଣ ନା ବାର୍ଷିକ ଆର୍ଥିକ ବିବରଣୀ ପ୍ରସ୍ତୁତ ଦ୍ୱାରା ମୁଖ୍ୟତଃ ଏଇ ଲାଭ କ'ଣ ହେଇଥାଏ ନା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ହୋଇଥାଏ। ଏହା ଥିଲା ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀର ବାର୍ଷିକ ଆର୍ଥିକ ବିବରଣୀ କ'ଣ, ଏହି ବିବରଣୀକୁ ପ୍ରସ୍ତୁତ କରିବା ଦ୍ୱାରା ଗୋଟିଏ ଗୋଷ୍ଠୀକୁ କି କି ଲାଭ ହୋଇଥାଏ। ତ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ଏହି ବାର୍ଷିକ ଆର୍ଥିକ ବିବରଣୀକୁ କିପରି ପ୍ରସ୍ତୁତ କରିବା, ତାହା ଆପଣମାନେ ଉଦାହରଣ ଦ୍ୱାରା ଜାଣିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ଭିଡ଼ିଓକୁ ଶେଷ ସମୟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।